ଅଛନ୍ତି। ଅବ୍ୟକ୍ତ ଇସାରା ପର ଉପକାରର ଭାବନାରେ ସମ୍ପନ୍ନ ହୋଇ ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କର। 27 ଜୁଲାଇ ଶନିବାର ବ୍ରହ୍ମା ବାବା ପିଲାମାନଙ୍କୁ ମାଲିକ କଲେ ଏବଂ ନିଜକୁ ସେବାଧାରୀ ରୂପରେ ରଖିଲେ। ମାଲିକ ପଣିଆର ମାନ ବି ଦେଲେ, ସାନ ଓ ମାନ ମଧ୍ୟ ଦେଲେ, କେବେ ହେଲେ ନିଜ ନାମ ପ୍ରଚାର କଲେ ନାହିଁ ମୋର ପିଲା। ତେଣୁ ଯେପରି ବାବା ନାମ ମାନ ସାନ ସବୁ ତ୍ୟାଗ କଲେ, ପର ଉପକାର କଲେ, ପିଲାମାନଙ୍କ ସୁଖରେ ନିଜର ସୁଖ ଭାବିଲେ, ପିଲାମାନଙ୍କ ବିସ୍ମୃତି କାରଣରୁ ଦୁଃଖର ଅନୁଭବକୁ ନିଜ ଦୁଃଖ ଭାବିଲେ, ଏପରି ବାବାଙ୍କୁ ଅନୁକରଣ କରି ପର ଉପକାରର ଭାବନାରେ ସମ୍ପନ୍ନ ହୁଅ, ତେବେ ବିଶ୍ୱ କଲ୍ୟାଣ କାର୍ଯ୍ୟ ସମ୍ପନ୍ନ ହେବ। ଓମ୍ ଶାନ୍ତି।